ରାଜ୍ୟରେ ଚିନ୍ତା ବଢ଼ାଇଲାଣି ବଜ୍ରପାତ ଜନିତ ମୃତ୍ୟୁ। ବର୍ଷକୁ ବଜ୍ରପାତ ନେଉଛି ପ୍ରାୟ 300 ଜୀବନ। ବଜ୍ରପାତ ମୃତ୍ୟୁ ଶୂନ୍ୟ କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ଲାଗିବ 2,00,000 ତାଳ ଗଛ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବର୍ଷା ଓ ବନ୍ୟା ଜନିତ ସମସ୍ୟା ଠାରୁ ଏଥର ବଳି ଯାଇଛି ବଜ୍ରପାତ, ଯାହା ରାଜ୍ୟବାସୀଙ୍କ ପାଇଁ ପାଲଟିଛି ଘାତକ। ଶନିବାର ଗୋଟିଏ ଦିନରେ ରାଜ୍ୟରେ ବଜ୍ରପାତ ନେଇଛି 9 ଜଣଙ୍କ ଜୀବନ, ପୁଣି ରବିବାର 6 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତ ବ୍ୟକ୍ତିଙ୍କ ପରିବାରକୁ 4,00,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କୃଷି କ୍ଷେତ୍ରରେ ଯେହେତୁ ସେ କାର୍ଯ୍ୟରେ ନିୟୋଜିତ ଥିଲାବେଳେ ଏଭଳି ଘଟଣା ଘଟିଛି, ମୁଁ ନିବେଦନ କରିବି ତହସିଲଦାର ପଟ୍ଟାମୁଣ୍ଡେଇ, ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ରାଜନଗର ସମସ୍ତଙ୍କୁ ନିବେଦନ କରିବି, ବ୍ଲକ ଅଧ୍ୟକ୍ଷ ପଟ୍ଟାମୁଣ୍ଡେଇ ସମସ୍ତଙ୍କୁ ନିବେଦନ କରିବି, ସେ ଦୁଇ ପରିବାରଙ୍କୁ ସରକାରୀ ସାହାଯ୍ୟ ସହିତ ବ୍ୟକ୍ତିଗତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମୁଁ ନିବେଦନ କରିବି। ବହୁତ ମର୍ମନ୍ତୁଦ ଆଉ ଦୁଃଖଦ ଘଟଣା ଘଟିଯାଇଛି ତାଙ୍କ ପରିବାର ପାଇଁ ଏବଂ ସେ ଅଞ୍ଚଳବାସୀଙ୍କ ପାଇଁ ଆମ ପଞ୍ଚାୟତର। ସେ ସକାଳୁ ଜେଜ ନାତି ହେବେ ଯାଇଥିଲେ ବିଲକୁ, ବିଲକୁ ଚାଷ କରିବା ସମୟରେ ଯେତେବେଳେ ଚଡ଼ଚଡ଼ି ପଡ଼ିଛି, ସେ ଯେତେବେଳେ ତାଙ୍କ ନାତିଟି ଥିଲା ତାଙ୍କୁ ଟିକେ କାନ ଦୋଷ ଅଛି, ଶୁଭି ପାରିନି ଭଲସେ, ତାପରେ ଜାଣିଲା ବେଳକୁ ଯାଇ ଆଣିଲା ବେଳକୁ ବାଟରେ ଦେଉଳି ପର୍ଯ୍ୟନ୍ତ ସେ କହିବାର କଥା ତାଙ୍କ ଝିଅ ଯେ ତାଙ୍କର ଜୀବନ ଥିଲା ବୋଲି, ତାପରେ ଆଣି ମେଡିକାଲରେ ଦେଖିଲା ବେଳକୁ ଡକ୍ଟର ଏଠି ଘୋଷଣା କଲେ ଯେ ଡେଥ୍ ହୋଇଯାଇଛନ୍ତି ବୋଲି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବେଶ ଅଧିକ। ପ୍ରତିବର୍ଷ ପ୍ରାୟ 300 ଲୋକଙ୍କର ଜୀବନ ନେଉଛି ଏହି ପ୍ରାକୃତିକ ଦୁର୍ବିପାକ। ଅନେକ ସ୍କୁଲ ଏବଂ ଘରେ ଆର୍ଥିଂ ନାହିଁ। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଜଙ୍ଗଲ ବିଭାଗ ଓ ରାଜସ୍ୱ ବିଭାଗ ସହଯୋଗିତାରେ ତାଳ ଗଛ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ଶୂନ୍ୟ ହେବା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2,00,000 ପ୍ରଥମ ପର୍ଯ୍ୟାୟରେ ତାଳ ଗଛ ଓଡ଼ିଶାରେ ଲଗାଇବା ପାଇଁ ଆମେ ନିର୍ଣ୍ଣୟ କରୁଛୁ, ଯେଉଁଟା ଜଙ୍ଗଲ ବିଭାଗ ମାଧ୍ୟମରେ ହେବ। ଜଙ୍ଗଲ ବିଭାଗ ଏବଂ ରାଜସ୍ୱ ବିଭାଗ ପରସ୍ପରର ସମ୍ପର୍କରେ ଅଛନ୍ତି ଏ ଦିଗରେ, ଏବଂ ଏଥିରେ ଆମେ କେନ୍ଦ୍ର ସରକାରଙ୍କର ଏବଂ ଆଧୁନିକ କାରିଗରୀ କୌଶଳର ମଧ୍ୟ କ'ଣ ସାହାଯ୍ୟ ନିଆଯାଇପାରେ ସେ ଭାବରେ ବିଶେଷଜ୍ଞମାନଙ୍କ ସାଙ୍ଗରେ ବି ସମ୍ପର୍କ ରହୁଛୁ। ଆମେ ପ୍ରୟାସ କରିବୁ ଯେ ୟାର ନିରାକରଣ ପାଇଁ ଯାହା ଯାହା ଆନୁଷାଙ୍ଗିକ ବ୍ୟବସ୍ଥା ତାଳଗଛ ସହିତ ଅନ୍ୟ ବ୍ୟବସ୍ଥା କରିବାର ଆବଶ୍ୟକ ଅଛି। ବଜ୍ରପାତ ପାଇଁ ଏବେ ପାଣିପାଗ ବିଭାଗ ପୂର୍ବରୁ ସୂଚନା ଜାରି କରୁଛି। ଏହାକୁ ନିଜର ସୁରକ୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।